ବ୍ରାଣ୍ଡ ଅସଲି ଅଟା ନକଲି। ଯାଜପୁରରେ ଏଭଳି ନକଲି ଅଟା କାରଖାନାର ଠାବ ହୋଇଛି। ଦେବୀଦ୍ୱାର ନିକଟରୁ ଏଭଳି ନକଲି ଅଟା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି, ତା ନାଁ କେଶବ ଚନ୍ଦ୍ର ପାଣି। ଘଟଣାସ୍ଥଳରୁ ଅଟା ପ୍ୟାକେଟ୍ ସହ ପ୍ୟାକିଂ ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଦେବୀଦ୍ୱାର ନିକଟରେ କେଶବଙ୍କର ଅଟା କଳ ରହିଛି। ସେଠାରେ ଗହମ ପେଶି ବିଭିନ୍ନ ନାମିଦାମୀ କମ୍ପାନୀର ଜରିରେ ପ୍ୟାକିଂ କରି ସେ ଲୋକଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। କେଶବ ଚନ୍ଦ୍ର ପାଣି ବୋଲି ଜଣେ ବ୍ୟକ୍ତି ଦେବୀଦ୍ୱାର ଯାଜପୁର ଦେବୀଦ୍ୱାରରେ ତାଙ୍କର ଗୋଟେ ଅଟା କଳ ଅଛି ଏବଂ ସେ ଅଟା କଳରେ ଯେଉଁ ଅଟା ପ୍ରସ୍ତୁତ କରୁଛନ୍ତି ସେ ତାଙ୍କର ପରିବାର ଯେଉଁ କମ୍ପାନୀ ଅଛି ଅଟା କମ୍ପାନୀ ତା ନାଁରେ ତାର ପାଉଚ ତିଆରି କରିକି ବିକ୍ରି କରୁଛନ୍ତି ବୋଲିକରି ପେଡ଼ ମାରିବା ସମୟରେ 50 ପ୍ୟାକେଟ୍ ପରିବାରର ଯେଉଁଟା ଫେକ୍ କମ୍ପାନୀ ନାଁରେ ଅଛି ସେଇଟା ଜବତ କରିଛୁ। 17 ଲୁଜ୍ ପାଉଚ୍ ଜବତ ହୋଇଛି। ତା ବାହାରେ ଆଶୀର୍ବାଦ ଆଉ ସାଇଭୋଗ କମ୍ପାନୀର ଅଟା କମ୍ପାନୀର ବି ଯେଉଁ ତାର ନାଁ ଥିବା କିଛି ପାଉଚ୍ ମଧ୍ୟ ଜବତ କରାହୋଇଛି ଏବଂ ଆମେ କେଶବ ଚନ୍ଦ୍ର ପାଣି ଯିଏକି ଏଇ କାମରେ କାମ କରୁଥିଲେ ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ।